नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइफ को। दर्शक बंधु, आप मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जो प्रश्न रहुची, समस्या रहुची, ताले स्क्रीन ने फ्लाश होता नंबर आपण आमको कॉल करंतु। कॉल करिया बेले आपण आपनकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत आलोचना करवाहिक दाम्पत्य सुख उपर आलोचना करवाहिक जीवन आपति रमी लाइफ पार्टनर आपन को मिल पारे मेरेज लाइफ आपको के सुख रोज से देखुं आप जतक विशेषकर लग्न को देखुं। लग्न जी आप स्ट्रंग अच्छी तेज़े मेरेज लाइफ आपंकर डिसीजन पॉजिटिव र बहुत बड़ा संपर्क रहा लाइफ पार्टनर सहित। जदि लग्न बहुत स्ट्रंग अच्छी, लग्न लग्न जी अस्त अच्छी, तेल बहुत समय आप डिसीजन नहीं जाती जोटा कि नेगेटिव हो जाए आपंकर मैरिज लाइफ। देखो केमती अच्छी लग्न, के स्ट्रंग अच्छी लग्न, जी बकरी अच्छी तेल अधिका स्ट्रगल करेंगे। आप प्रत्येक समय मैरिज लाइफ को लेकिन किसी ना कि उतार चढ़ाव लगिक रण सहित। लग्न जी अस्त अच्छी तेल मैरिज लाइफ आपन किसी नेगेटिव डिसीजन नहीं जी प्रॉपरली डिसीजन नहीं पारे ना। प्रत्येक समय कि इश्यू लगिक रण सहित। देखो लग्नाधिपति जदि पापग्रह प्रभाव रोचे तेल मैरिज लाइफ में अधिका समस्या रण को। से देखो इनिशियली लग्न जी बहुत स्ट्रंग अच्छी आप जतक बहुत भल स्टेप आपन नहीं पारे मैरिज लाइफ पर। सेकेंड हाउस देखो, सेकेंड हाउस आपंकर परिवार स्थान, पारिवारिक सुख शांति केमती रोचे, परिवार संपर्क केमती रोचे, मैरिज लाइफ पर कैसे सपोर्ट मिलूँ आपन को देखिए। आप देखो सेकेंड हाउस के स्ट्रंग अच्छी, सेकेंड हाउस लॉर्ड जब पोजिशन बहुत स्ट्रंग करुच्च, सेकेंड हाउस लॉर्ड जब उच्च अच्छी, सेकेंड हाउस शुभ ग्रह प्रभाव रोचे जमीक शुक्र, बृहस्पति, बुध एवं चंद्रमा सेकेंड हाउस को जब इनफ्लुएंस करुच्च बहुत अतिका स्ट्रंग रहा मैरिज लाइफ। मैरिज लाइफ में बहुत भल सुख मिल पार, परिवार लोक परिवार सदस्य आपन को एप्रिसीएट करेंगे। आप मैरिज लाइफ पर बहुत भल संपर्क परिवार सहित क्रिएट हम आप जड़े कल जोड़ सहित कथा। हेलो सर, नमस्कार। नमस्कार, कौन तो का विषय जानिबे सर? मो पु विषय रे जानि पय छौ सर। कोन तो पों को जन्म तारीख तारा होची 24/2/2012। 24/2/2012 समय कोन तो राति 2:07 सकाळ हेले केत तारीख रहूची? 25 तारीख हो राति 2:07। 2:07 जन्म स्थान कोन तो बडो चना। कौन जाने चाहते पुओं विषय सी तो कथा मानु दुष्ट अत्यधिक देहटा कंटिन्यूसली खराब हो। अच्छा अच्छा, जमा भल हो कंटिन्यूसली देह खराब दुई दिन तले भी देह खराब रही किसी कथा मानु। ठीक अच्छे, ठीक अच्छे आज्ञा। आप देखा आप लग्न धनु लग्न, लग्न आपल्थ को रिप्रेजेंट कै लग्न जेहेतु धनु लग्न आप लग्नाधिपति बृहस्पति आप जतक फिफ्थ हाउस पोजिशन रखुची, किंतु शनि आप जतक जेहेतु इलेवेन्थ हाउस पोजिशन रखुच्छे तुलाशि एवं बकरी अवस्था रोचे लग्न को पूर्ण दृष्टि रोचे लग्नाधिपति की पूर्ण दृष्टि रोचे शनि से प्रत्येक समय आपल्थ को लेकिन अधिका स्ट्रगल करेतु। आप राशि रोचे मीन राशि, जेहेतु आपंकर उत्तर भाद्रपद नक्षत्र मीन राशि 26/12 जेहेतु मीन राशि लॉर्ड बृहस्पति आप जतक फिफ्थ हाउस पोजिशन रखुच्छे शनि पूर्ण दृष्टि रोचे से आप समय समय हेल्थ को लेकिन किसी ना कि समस्या फेस करसिक अस्थिरता लग रही बहुत समय हाइपर हो जाए पिला, किंतु टेक्निकली अधिका स्ट्रंग रोचे पढ़ापढ़ी फ्यूचर में बहुत भल कर बहुत कम पढ़ी अधिका मेमोरइज कर पिलार फ्यूचर बहुत स्ट्रंग अच्छी विशेषकर टेक्निकाल लाइन में बहुत भल करियर करार जो रोचे जतक किंतु वर्तमान समय कि ना कि हेल्थ इश्यू लगिक रोचे प्रत्येक समय थंडा लगिक रोचे पिला को वर्तमान समय नेगेटिव अच्छी जोटा कि लगिक रोचे आप उतार चढ़ाव लगिक रही 2022 डिसेंबर पर्यंत 24 डिसेंबर 2022 पर्यंत आपन को हेल्थ को लेकिन किसी ना कि समस्या फेस करा पड़ो। हेल्थ रे उतार चढ़ाव लगिक रु आग को आप बुध में मंगल चलार अच्छी बहुत स्ट्रंग अच्छी आप हरस्कोप जेहतु मंगल आप जतक फिफ्थ हाउस लॉर्ड 9th हाउस पोजिशन रखुच्छी हेल्थ रे बहुत भल सुधार आसो। एजुकेशन
ବହୁତ ଭଲ କରିପାରିବ ପିଲା। ହେଲ୍ଥକୁ ନେଇକି ଯାହା ବି ଷ୍ଟ୍ରଗଲ୍ କରୁଛି ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ବିଶେଷ କରି ରୋଗା ନ ଶେଷାନ୍ ନପହଂସି ତୃଷ୍ଣା ରୁଷ୍ଟା ତୁ କାମାନ୍ ସକଲା ନଭିଷ୍ଟାନ୍ ତୋମାଶ୍ରିତାନାମ୍ ନବିପନ୍ନରାଣାମ୍ ତୋମାଶ୍ରିତା ହ୍ୟା ଶ୍ରେୟତାମ୍ ପ୍ରୟନ୍ତି। ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରାନ୍ତୁ ଅଷ୍ଟାଧ୍ୟାୟୀରେ। ବହୁତ ଭଲ ହେଲ୍ଥ ରହିବ ଆପଣଙ୍କର, ବହୁତ ଭଲ ଫ୍ୟୁଚର୍ ଅଛି ପିଲାର। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ଆସୁଛି। ଆଉ ଜଣେ କଲ୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ଆଜ୍ଞା ଟିକେ ଭାଗ୍ୟ ଭଲ ନାହିଁ ତ ଟିକେ ଆପଣ ଟିକେ କୁହନ୍ତୁ। ଆଜ୍ଞା ଜନ୍ମ ତାରିଖ କୁହନ୍ତୁ। ହ୍ୟାଲୋ ଜନ୍ମ ତାରିଖ ଆଜ୍ଞା କୁହନ୍ତୁ। ଆପଣ ବହୁତ କନଫ୍ୟୁଜ୍ ଅଛନ୍ତି, ଆପଣ କନଫର୍ମ କରନ୍ତୁ ଜନ୍ମ ତାରିଖ, ଆଉ ଥରେ କଲ୍ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ଆପଣଙ୍କ ଜାତକରେ କ'ଣ ଯୋଗ ରହୁଛି ମ୍ୟାରେଜ୍ ପାଇଁ। ବିଶେଷ କରି ମ୍ୟାରେଜ୍ ପାଇଁ କନଫ୍ୟୁଜନ୍ ଆସିଯାଉଛି, ମ୍ୟାରେଜ୍ ଆପଣଙ୍କର ମ୍ୟାରେଜ୍ ପାର୍ଟନର କେମିତି ମିଳିବେ, କେବେ ହେବ ଜାଣିବା ପାଇଁ ଚାହୁଁଛନ୍ତି। ବହୁତ ସମୟରେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି, କିନ୍ତୁ ପ୍ରୋସେସ୍ ସ୍ଲୋ ହୋଇଯାଉଛି, ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ସେଥିପାଇଁ ଦେଖନ୍ତୁ କ'ଣ ଏମିତି ଯୋଗ ରହୁଛି, କାହିଁକି ଷ୍ଟ୍ରଗଲ୍ କରୁଛନ୍ତି ଆପଣ ଦେଖିବା ପାଇଁ ଦେଖାଯାଏ। ମ୍ୟାରେଜ୍ ପାଇଁ ଯେତେବେଳେ ଆପଣଙ୍କ ପ୍ରଶ୍ନ ଅଛି, ଆମେ ଫୋକସ୍ କରୁଛନ୍ତି ଲଗ୍ନକୁ, ସେକେଣ୍ଡ ହାଉସ୍କୁ, ଫୋର୍ଥ ହାଉସ୍କୁ, ସେଭେନ୍ଥ ହାଉସ୍, ଏଇଟ୍ ହାଉସ୍ ଏବଂ ଟୁଏଲ୍ଥ ହାଉସ୍ର ପୋଜିସନ୍ କେମିତି ରହୁଛି, ଶୁଭଗ୍ରହଙ୍କର ପ୍ରଭାବ ରହୁଛି କି ପାପଗ୍ରହଙ୍କର ପ୍ରଭାବ ରହୁଛି। ଶୁଭଗ୍ରହଙ୍କର ପ୍ରଭାବ ରହିଲେ ଆପଣ ମେଚ୍ୟୁର୍ ରହିବେ, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ରହିବ, ବହୁତ ଶୀଘ୍ର ମଧ୍ୟ ଆପଣଙ୍କ ମ୍ୟାରେଜ୍ ରହିବ। କିନ୍ତୁ ପାପଗ୍ରହଙ୍କର ପ୍ରଭାବ ଯଦି ରହୁଛି ତାହେଲେ ଆପଣ ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ ହେବା ପାଇଁ, ଏବଂ ମ୍ୟାରେଜ୍ ଲାଇଫ୍ରେ ମଧ୍ୟ ପ୍ରତ୍ୟେକ ସମୟରେ କିଛି ନା କିଛି ଇସ୍ୟୁ ଆପଣଙ୍କ ସହିତ କ୍ରିଏଟ୍ ହେବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହଁ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ପୁଅ ବିଷୟରେ କୁହନ୍ତୁ। ପୁଅଙ୍କ ଜନ୍ମ ତାରିଖ 29/5/1998। ସମୟ କୁହନ୍ତୁ। 10:02 ସକାଳ। ଜନ୍ମସ୍ଥାନ କୁହନ୍ତୁ। ଜଗତସିଂହପୁର ବାଲିକୁଦା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ପୁଅର ଏଇ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି। ଆଚ୍ଛା, ଆଗକୁ ସବୁ ଅଛି, କ'ଣ କେମିତି ହେବ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 12th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କର ରାଶି ରହୁଛି ଯେହେତୁ ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଆପଣଙ୍କର 7/3। ମିଥୁନ ରାଶିର ଲର୍ଡ଼ ବୁଧ ଆପଣଙ୍କର ମେମୋରିର କାରାଗ୍ରହ, କମ୍ପିଟେଟିଭ୍ ଏକ୍ଜାମ୍ର କାରାଗ୍ରହ ବୁଧ 10th ହାଉସ୍କୁ ଇନ୍ଫ୍ଲୁଏନ୍ସ କରୁଛି, 10th ହାଉସ୍ରେ ପୋଜିସନ୍ ରଖୁଛି। ବୁଧ ଶୁକ୍ର ଶନିର କଞ୍ଜକ୍ସନ୍ ହେଉଛି, ସର୍ଭିସ୍ର କାରାଗ୍ରହ ଶନି। ଯେହେତୁ ଆପଣଙ୍କର ଲଗ୍ନ କୁଣ୍ଡଳୀର ନିଚ ଅବସ୍ଥା ରହୁଛି, ଆପଣ ଷ୍ଟ୍ରଗଲ୍ କରୁଛନ୍ତି ସର୍ଭିସ୍ ପାଇଁ, ବହୁ ସମୟରେ କିଛି ନା କିଛି ବିଳମ୍ବ ରହୁଛି, ଅଧିକା ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି। ଯାହା ବି ବର୍ତ୍ତମାନ ସମୟରେ ଆପଣ କମ୍ପିଟେଟିଭ୍ ଏକ୍ଜାମ୍କୁ ଲେଖିବାକୁ ଚାହୁଁଛନ୍ତି ସକ୍ସେସ୍ ହୋଇପାରୁନାହାନ୍ତି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଶନିରେ ବୃହସ୍ପତି ଚାଲିଛି, କିନ୍ତୁ ବୃହସ୍ପତି ଭାଗ୍ୟାଧିପତି ଏଜୁକେସନ୍ର କାରାଗ୍ରହ ଭାଗ୍ୟକୁ ଇନ୍ଫ୍ଲୁଏନ୍ସ କରୁଛି। ଭାଗ୍ୟ ସ୍ଥାନ ପ୍ରସନ୍ନ ହେଉଛି ନବାଂଶରେ, ବୃହସ୍ପତି ଉଚ୍ଚ ଅଛି, ବହୁତ ଷ୍ଟ୍ରଙ୍ଗ୍ ଅଛି, ବହୁତ ଭଲ ଏଚିଭ୍ମେଣ୍ଟ ଆପଣ ପାଇପାରିବେ। ଦେଖନ୍ତୁ 2022 ସେପ୍ଟେମ୍ବର ପରେ ପରେ, 15 ସେପ୍ଟେମ୍ବର 2022 ପରେ ପରେ ବହୁତ ଭଲ ଏଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ। ଯାହା ବି ଟ୍ରାଏ କରୁଛନ୍ତି, ଯାହା ବି ଏଫର୍ଟ ରଖୁଛନ୍ତି, ଜାରି ରଖନ୍ତୁ, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଆପଣଙ୍କର ଏଜୁକେସନ୍ ପାଇଁ। କମ୍ପିଟେଟିଭ୍ ଏକ୍ଜାମ୍ରେ ସକ୍ସେସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ହଁ ସାର୍, ମୁଁ ଜନ୍ମ ତାରିଖ ହେଲା 11/3/1999। 11 March 1999 ସମୟ କୁହନ୍ତୁ। ସମୟ ହେଲା ଦିନ 10:00। ଜନ୍ମସ୍ଥାନ କୁହନ୍ତୁ। ଖୋର୍ଦ୍ଧା। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଚାକିରି କ୍ଷେତ୍ରରେ କ'ଣ ପଢ଼ାପଢ଼ି କରିଛନ୍ତି ଚାକିରି ପାଇଁ ଆପଣ? ଏଜୁକେସନ୍ +3 କମ୍ପ୍ଲିଟ୍ କରିଛି। ଆଚ୍ଛା, କେବେ ସରିଲା ପଢ଼ାପଢ଼ି ଆପଣଙ୍କର? ଆଜ୍ଞା, ଇକୋନୋମି ଅନର୍ସରେ। ଆଚ୍ଛା ଆଚ୍ଛା ଆଚ୍ଛା, ଜବ୍ ପାଇନାହାନ୍ତି ଆପଣ? ନା।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରସ୍କୋପ୍ରେ ଯେହେତୁ ଉଚ୍ଚ ଅଛି, ଇଲେଭେନ୍ଥ ହାଉସ୍ରେ ଡିଜାୟାର ଫୁଲଫିଲମେଣ୍ଟ ହାଉସ୍ରେ ଶୁକ୍ର ଯେହେତୁ ଲଗ୍ନାଧିପତି, ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ରେଜଲ୍ଟ ପାଇବା ପାଇଁ ଟ୍ରାଏ କରୁଛନ୍ତି, ସକ୍ସେସ୍ ହୋଇପାରିବେ ଆପଣ। ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣ ଜାତକରେ ଉଚ୍ଚ ଅଛି ଇଲେଭେନ୍ଥ ହାଉସ୍ରେ, ପ୍ରତ୍ୟେକ ଡିଜାୟାର ଆପଣଙ୍କର ଫୁଲଫିଲ୍ ହେବ, ଯାହା ବି ରିକ୍ୱାୟାରମେଣ୍ଟ ନେଉଛନ୍ତି ଜବ୍ ପାଇଁ। ସର୍ଭିସ୍ର କାରାଗ୍ରହ ଶନି ମଧ୍ୟ ଆପଣ ଜାତକରେ ଷ୍ଟ୍ରଙ୍ଗ୍ ଅଛି, ଯେହେତୁ ଭାଗ୍ୟାଧିପତି ଏବଂ ଟେନ୍ଥ ହାଉସ୍ ଲର୍ଡ଼ ଶନି ଲଗ୍ନ କୁଣ୍ଡଳୀ ନିଜ ଅଛି, କିନ୍ତୁ ନବାଂଶରେ ମିଥୁନ ରାଶିରେ ପୋଜିସନ୍ ରଖୁଛି। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ। ବର୍ତ୍ତମାନ ସମୟରେ ଆପଣ ଯାହା ବି ଟ୍ରାଏ କରୁଛନ୍ତି, ଜାରି ରଖନ୍ତୁ ପରିଶ୍ରମ। ବହୁତ ଭଲ ସର୍ଭିସ୍ର ଅପରଚୁନିଟି ଆପଣଙ୍କୁ ମିଳିପାରିବ 2022 ଫେବୃଆରୀ ପରେ ପରେ, 22 ଫେବୃଆରୀ 2022 ପରେ ପରେ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ମିଳିପାରିବ ଆପଣଙ୍କୁ। ଯାହା ବି ଯୋଗ୍ୟତା ଅଛି ଆପଣଙ୍କର, ସେହି ହିସାବରେ ସର୍ଭିସ୍ ପାଇବେ ଆପଣ। ସର୍ଭିସ୍ ପାଇଁ ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ। ଆପଣଙ୍କ ସର୍ଭିସ୍ ଲାଇଫ୍, ଆପଣଙ୍କର ଫ୍ୟୁଚର୍ ବହୁତ ପଜିଟିଭ୍ ଅଛି। ଆଉ ଜଣେ କଲା ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ସାର୍, ମୁଁ ଟିକେ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 2 March 1967। ସମୟ କୁହନ୍ତୁ। 9:22 ରାତି 9:22। ଜନ୍ମସ୍ଥାନ କୁହନ୍ତୁ। କଟକ। କଣ ଜାଣିବାକୁ ଚାହୁଁଛନ୍ତି ମାଙ୍କ ବିଷୟରେ ଆପଣ? ମାଙ୍କର ସାର୍ ଦେହଟା ଖରାପ ରହୁଛି ସବୁବେଳେ। ଆଚ୍ଛା। ଆଉ ବହୁତ ଦିନ ହେଇଗଲାଣି ସାର୍, 3-4 ବର୍ଷ ହେଲାଣି ଖରାପ ରହୁଛି। ଆଉ ଗୋଟେ ସାର୍, ଗୋଟେ ପ୍ଲଟ୍ ଗୋଟେ ଆମର ବି ସେଇ 4-5 ବର୍ଷ ହେଲାଣି ଅଟକିକି ରହିଛି, ସେଇଟା ହେଇପାରୁନି, ଗୋଟେ ଜାଗାଟା କିଣା ହେବାର ଅଛି। ଆଚ୍ଛା ଆଚ୍ଛା, ଟିକେ ସାର୍ କେତେ କ'ଣ ଜାଗା ହବ ଟିକେ କହିବେ ସାର୍? ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ହରସ୍କୋପ୍ ଦେଖିବା ଆପଣଙ୍କର, ଆପଣଙ୍କର ଲଗ୍ନ ତୁଳା ଲଗ୍ନ। ଲଗ୍ନ ଆପଣ ନିଜେ ଯାହା ବି ପରିଶ୍ରମ କରୁଛନ୍ତି, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଲାଇଫ୍ରେ ପାଇବା ପାଇଁ ଦେଖାଯାଏ। ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣ ଜାତକରେ ଯେହେତୁ 6th ହାଉସ୍ରେ ଉଚ୍ଚ ଅଛି, ବହୁତ ପଜିଟିଭ୍, କିନ୍ତୁ ଶନି ସହିତ ଯୁକ୍ତ ଅଛି। ଶନି ବିଳମ୍ବର କାରାଗ୍ରହ ଆପଣଙ୍କୁ ନେଗେଟିଭ୍ ରହୁଛି, ଯେହେତୁ ଲଗ୍ନ ହେଲ୍ଥକୁ ରିପ୍ରେଜେଣ୍ଟ କରେ ମଧ୍ୟ। ଲଗ୍ନାଧିପତି ଶୁକ୍ର ଆପଣ ଜାତକରେ 6th ହାଉସ୍ରେ ରୋଗ ସ୍ଥାନରେ ଶନି ସହିତ କଞ୍ଜକ୍ସନ୍ କରୁଛି, ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି କିଛି ନା କିଛି ସମସ୍ୟା ଆପଣଙ୍କ ସହିତ ଲାଗିକି ରହୁଛି। କିଛି ନା କିଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କୁ ଲାଗିକି ରହିବ, ପେଟ ରିଲେଟେଡ୍ ସମସ୍ୟା, ଥଣ୍ଡା ଆପଣଙ୍କୁ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ବଡ଼ି ପେନ୍ ପ୍ରତ୍ୟେକ ସମୟରେ ଲାଗିକି ରହୁଛି, ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି। ଆପଣଙ୍କୁ ଆକସ୍ମିକ ଭାବରେ ଆପଣଙ୍କ ସହିତ କିଛି ଘଟଣା ଘଟିଯାଉଛି, ବର୍ତ୍ତମାନ ସମୟ ନେଗେଟିଭ୍ ରହୁଛି। ଆପଣଙ୍କର ବୁଧରେ କେତୁ ଚାଲିଛି, ନେଗେଟିଭ୍ ସମୟ କଣ୍ଟିନ୍ୟୁ କରୁଛି। ବୁଧ ଯେହେତୁ ଆପଣ ଜାତକରେ 5th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବୁଧାଦିତ୍ୟ ଯୋଗ ଆପଣ ଜାତକରେ କ୍ରିଏଟ୍ ହେଉଛି, ଅଧିକ ଅନିଶ୍ଚିତ ହୁଅନ୍ତି ଆପଣ, ପ୍ରତ୍ୟେକ କଥାରେ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ସୋସିଆଲ ସର୍ଭିସ୍ ଅଧିକ ରହୁଛି, କିନ୍ତୁ ପ୍ରତ୍ୟେକ ସମୟରେ ଆପଣ କିଛି ନା କିଛି ନେଗେଟିଭ୍ ହୋଇଯାଉଛି ହେଲ୍ଥକୁ ନେଇକି, ଯାହା ବି ରିକ୍ୱାୟାରମେଣ୍ଟ ରଖୁଛନ୍ତି ଆପଣ। ପ୍ଲଟ୍କୁ ନେଇକି, ଆପଣଙ୍କ ପ୍ରପର୍ଟିକୁ ନେଇକି 4th ହାଉସ୍କୁ ଦେଖିବା। 4th ହାଉସ୍ ଲର୍ଡ ଶନି ଯେହେତୁ 6th ହାଉସ୍ରେ ପୋଜିସନ୍ ହେଉଛି, ଆପଣ ଷ୍ଟ୍ରଗଲ୍ କରିବେ ପ୍ରପର୍ଟି ରିଲେଟେଡ୍ ସମସ୍ୟାରେ, ଅଧିକ ରହୁଛି ଆପଣଙ୍କୁ। ସେଥିପାଇଁ ଆପଣ ନିଜ ନାଁରେ ପ୍ରପର୍ଟି କିଣନ୍ତୁ ନାହିଁ, ପ୍ଲଟ୍ କିଣନ୍ତୁ ନାହିଁ। ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କ ଜାତକ ହିସାବରେ, 2022 ସେପ୍ଟେମ୍ବର ପରେ ପରେ ଘର କରିବା ପାଇଁ, ପ୍ଲଟ୍ କିଣିବା ପାଇଁ ବହୁତ ଭଲ ଯୋଗ ରହୁଛି। କିନ୍ତୁ ଯେହେତୁ ଲଗ୍ନାଧିପତି ଶୁକ୍ର ଆପଣ ଜାତକରେ ଶନି ସହିତ ଯୁକ୍ତ ଅଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ବିଳମ୍ବ ରହୁଛି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଏଚିଭମେଣ୍ଟ ପାଇବା ପାଇଁ। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ। ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ହେଲ୍ଥ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ସିଲ୍ଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଚିଭମେଣ୍ଟ ପାଇପାରିବେ ଆପଣ। ଆଉ ଜଣେ କଲା ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ବ୍ରହ୍ମପୁରରୁ କହୁଥିଲି ସାର୍। ଆଜ୍ଞା, ମୋ ଝିଅ ବିଷୟରେ ଟିକେ ପଚାରିବେ? କୁହନ୍ତୁ, ଝିଅଙ୍କ ଜନ୍ମ ତାରିଖ। ତା ଡେଟ୍ ଅଫ ବାର୍ଥ ହଉଛି 6/7/93। 6/7/93 ରାତି 10:15। ରାତି 10:15। ହଁ, ଜନ୍ମସ୍ଥାନ ସ୍ଥାନ ହଉଛି ମୈଦଲପୁର ନବରଙ୍ଗପୁର ଡିଷ୍ଟ୍ରିକ୍ଟ। କଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ?
ଝିଅ ତାର ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି ସାର୍, କେତେବେଳେ ହବ କ'ଣ ତାର? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଯେହେତୁ ଲଗ୍ନରେ ପୋଷଣ ନେଉଛି, ବକ୍ରି ଅବସ୍ଥାରେ ଅଧିକା ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଯାହା ବି ଡିସିସନ୍ ନେଉଛନ୍ତି ପଜିଟିଭ୍ ନେଉଛନ୍ତି, କିନ୍ତୁ ଅଧିକା ଷ୍ଟ୍ରେଟ୍ ଫରୱାର୍ଡ଼ନେସ୍ ଆସୁଛି ଆପଣଙ୍କୁ। ଜିଦ୍ଘୋର ପ୍ରକୃତି ପ୍ରତ୍ୟେକ ସମୟରେ ଆପଣଙ୍କୁ ଲାଗିକି ରହୁଛି, ଯେହେତୁ ଲଗ୍ନରେ ଶନି ବକ୍ରି ଅବସ୍ଥା ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଜଷ୍ଟିସ୍ ଆପଣଙ୍କୁ ରହୁଛି। ଯେହେତୁ ମଙ୍ଗଳ ଆପଣ ଜାତକରେ ସେଭେନ୍ଥ ହାଉସ୍ରେ ପୋଷଣ ନେଉଛି, ମ୍ୟାରେଜ୍ ପାଇଁ ଆପଣଙ୍କର ପ୍ରଶ୍ନ ରହୁଛି। ସେଭେନ୍ଥ ହାଉସ୍କୁ ଯଦି ଫୋକସ୍ କରିବା, ମଙ୍ଗଳ ଆପଣ ଜାତକରେ ସେଭେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଶନିର ପୂର୍ଣ୍ଣ ଦୃଢ଼ ଅଛି, ମଙ୍ଗଳ ଦୋଷ ଅଧିକା ଜାତକରେ କ୍ରିଏଟ୍ ହେଉଛି। ମ୍ୟାରେଜ୍ ପାଇଁ ଯାହା ବି ଆପଣ ପ୍ରୋସେସ୍ କରିବେ ସ୍ଲୋ ହୋଇଯିବ, ବିଳମ୍ବ ହୋଇଯିବ ଆପଣଙ୍କୁ। ଯେହେତୁ ଦାମ୍ପତ୍ୟ ସୁଖର କାରାଗ୍ରହ, ସ୍ପାଉସ୍ର କାରାଗ୍ରହ ଶୁକ୍ର କେତୁ ସହିତ କଞ୍ଜକ୍ସନ୍ କରୁଛି, କେତୁ ଡିଟାଚମେଣ୍ଟର କାରାଗ୍ରହ, ଷ୍ଟ୍ରଗଲ୍ କରିବେ ମ୍ୟାରେଜ୍ରେ ଆପଣ, ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହେବାର ସମ୍ଭାବନା ରହୁଛି ଆପଣଙ୍କ ଜାତକରେ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆପଣଙ୍କୁ ଆସିବ 2022 ନଭେମ୍ବର ପରେ ପରେ, 20 ନଭେମ୍ବର 2022 ପରେ ପରେ ମ୍ୟାରେଜ୍ ପାଇଁ ଯାହା ବି ଆପଣ ପ୍ରୋସେସ୍ କରିବେ ହେଇପାରିବ, ମ୍ୟାରେଜ୍ରେ ଆପଣଙ୍କୁ ଫାଇନାଲାଇଜ୍ ହେଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ପ୍ରୋସେସ୍ ହେବ ସ୍ଲୋ ହୋଇଯିବ, ବିଳମ୍ବ ହୋଇଯିବ, ଶେଷ ମୁହୂର୍ତ୍ତରେ ଭାଙ୍ଗିଯିବ ମଧ୍ୟ। ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ବିଶେଷ କରି ଗୌରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ। ହେ ଗୌରୀ ଶଙ୍କରାର୍ଦ୍ଧାଙ୍ଗୀ ଯଥାତ୍ତମ ଶଙ୍କର ପ୍ରିୟା ତଥା ମାମ ଗୁରୁ କଲ୍ୟାଣୀ କାନ୍ତା କାନ୍ତା ସୁଦୁର୍ଲଭାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରାନ୍ତୁ ସପ୍ତସିଦ୍ଧି ଚଣ୍ଡୀରେ। ବହୁତ ଶୀଘ୍ର ମ୍ୟାରେଜ୍ ହେବ ଆପଣଙ୍କର, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ। ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ସାର୍। ନମସ୍କାର, କୁହନ୍ତୁ କା ବିଷୟରେ? ନିଜ ବିଷୟରେ। 18 June 1983 ସମୟ କୁହନ୍ତୁ। ସନ୍ଧ୍ୟା 7:35 PM। ଜନ୍ମସ୍ଥାନ ଜଗତସିଂହ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଟିକେ ଜବ୍ ରେ କେମିତି ଭଲ ଡେଭଲପ୍ ହେଇପାରୁନି, ଆଗକୁ ଜବ୍ ହବ ଆଉ କେମିତି ଚେଞ୍ଜ ଚାଞ୍ଜ ହବ ଜବ୍ ଟିକେ କହିବେ କେବେ? ଆଚ୍ଛା, କଣ ଜବ୍ କରୁଛନ୍ତି ଆପଣ? ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ଅଛି ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ। ଆଚ୍ଛା, କିଛି ଡେଭଲପ୍ ନାହିଁ, ସେମିତି କିଛି ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ଆଗକୁ ହବାର କେବେ କ'ଣ ହବ। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣ ଜାତକରେ ଯେହେତୁ ବକ୍ରି ଅବସ୍ଥାରେ 12th ହାଉସ୍ରେ ପୋଜିସନ୍ ରଖୁଛି, ଯାହା ବି ପରିଶ୍ରମ କରୁଛନ୍ତି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ବିଳମ୍ବ ରହୁଛି, କିନ୍ତୁ ଏଚିଭମେଣ୍ଟ ଅଧିକା ପରିଶ୍ରମ କଲା ପରେ ଆପଣଙ୍କୁ ମିଳୁଛି ବହୁତ କମ୍ ଆକାରରେ। ସର୍ଭିସ୍ ପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କାହିଁକିନା ସର୍ଭିସ୍ର କାରାଗ୍ରହ ଶନି ଆପଣଙ୍କ ଜାତକରେ ଉଚ୍ଚ ରହୁଛି ଏବଂ ବକ୍ରି ଅଛି, ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, ସର୍ଭିସ୍ରେ ପ୍ରପର୍ ସାଟିସ୍ଫାକ୍ସନ୍ ଆପଣ ପାଇପାରୁନାହାନ୍ତି, ପରିଶ୍ରମ କରୁଛନ୍ତି କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣ ପାଇପାରୁନାହାନ୍ତି, କାହିଁକିନା ଶନି ଆପଣଙ୍କ ଜାତକରେ ଯେହେତୁ ଉଚ୍ଚ ଅଛି ବକ୍ରି ଅଛି, ଶେଷ ମୁହୂର୍ତ୍ତରେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏଚିଭମେଣ୍ଟ ପାଇପାରୁନାହାନ୍ତି, ଅଧିକା ଷ୍ଟ୍ରଗଲ୍ ହେଉଛି ଲାଇଫ୍ରେ ଆପଣଙ୍କର। ବର୍ତ୍ତମାନ ସମୟ ଯଦି ଦେଖିବା, ବୃହସ୍ପତିରେ ବୁଧ ଚାଲିଛି, ବୃହସ୍ପତି ବକ୍ରି ଅଛି, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବିଳମ୍ବ ରହୁଛି, ଯେହେତୁ ଆପଣ ଯାହା ବି ପ୍ରୋସେସ୍ କରୁଛନ୍ତି ପାଇବା ପାଇଁ ପାଇପାରୁନାହାନ୍ତି। ବୁଧର ଅନ୍ତର୍ଦ୍ଦଶା ଚାଲିଛି, ବୁଧ ଯେହେତୁ 10th ହାଉସ୍ ଲର୍ଡ ଏବଂ ରାଶିର ଲର୍ଡ, ଆପଣଙ୍କ ରାଶି ରହୁଛି କନ୍ୟା ରାଶି, ହସ୍ତା ନକ୍ଷତ୍ର କନ୍ୟା ରାଶି ଆପଣଙ୍କର 13/6, କନ୍ୟା ରାଶିର ଲର୍ଡ ବୁଧ ଆପଣ ଜାତକରେ 6th ହାଉସ୍ରେ ପୋଷଣ ହେଉଛି, ବହୁତ ଭଲ ସର୍ଭିସ୍ରେ ଏଚିଭମେଣ୍ଟ ପାଇପାରିବେ ଆପଣ। ଦେଖନ୍ତୁ, ବହୁତ ଭଲ ସର୍ଭିସ୍ରେ ଏଚିଭମେଣ୍ଟ ଆପଣଙ୍କୁ ମିଳିପାରିବ 2022 January ପରେ ପରେ, 24 January 2022 ପରେ ପରେ ଏଚିଭମେଣ୍ଟ ଆପଣ ପାଇପାରିବେ, କିନ୍ତୁ ସର୍ଭିସ୍କୁ ନେଇକି ଆପଣ ଅଧିକା ଷ୍ଟ୍ରଗଲ୍ କରିବେ, କାହିଁକିନା ସର୍ଭିସ୍ର ପ୍ଲାନେଟ୍ ଶନି ଯେହେତୁ ବକ୍ରି ଅଛି, ଉଚ୍ଚ ଅଛି, ଅଧିକା ଷ୍ଟ୍ରଗଲ୍ କରିବେ, ଆପଣଙ୍କ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ପୋଜିସନ୍ ପ୍ରମୋସନ୍ ପାଇବା ପାଇଁ ଅଧିକା ଷ୍ଟ୍ରଗଲ୍ ହେବ। ଆପଣଙ୍କ ଆଗକୁ ବହୁତ ଭଲ ସମୟ ଆସୁଛି, ଏଚିଭମେଣ୍ଟ ପାଇପାରିବେ, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାର୍ନା ପିନ୍ଧନ୍ତୁ, ସର୍ଭିସ୍ ପାଇଁ ସର୍ଭିସ୍ରେ ଗ୍ରୋଥ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଏଚିଭମେଣ୍ଟ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଜଣେ ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ଆଜ୍ଞା, କୁହନ୍ତୁ କା ବିଷୟ ଜାଣିବେ? ନମସ୍କାର, କୁହନ୍ତୁ ଆଜ୍ଞା। ଜନ୍ମ ତାରିଖ ଝିଅ ବିଷୟରେ ଟିକେ ଜାଣିବାର ଥିଲା। ଆଜ୍ଞା,
अच्छा कौन तू जियों को जन्म तारीख जन्म तारीख होची 12 अक्टूबर 2009 12 अक्टूबर 2009 समय कौन तो समय होची राती 9:57 सोमवार राती 9:57 आगे जन्मस्थान कौन तो जन्मस्थान भद्रक कौन जाने चाहूँ थी अपनों सर ठीक है जिला तो घर में मतलब फोकस करूँ नहीं अच्छा अच्छा मैंने महिला कैसे कि 12 मैंने 12 वर्ष हो गया था कि अच्छा इसलिए वो पाठों में फोकस करने ठीक है मानो नहीं तो जितनो रह जो थी अच्छा अच्छा ठीक अच्छे आपण ठीक अच्छे आपण हरस्कोप देखा आप लग्न मिथुन लग्न लग्नाधिपति बुध आप हरस्कोप जेहेतु फोर्थ हाउस पोजिशन रखुच्छी बुध सूर्य शनि और शुक्र कंजक्शन होपंक जतक आपं राशि रोचु पुष्या नक्षत्र कर्कट राशि आप 8/4 कर्कट राशि लॉर्ड चंद्र आप जतक जेहेतु सेकेंड हाउस पोजिशन रखुच्छी मंगल केतु सहित कंजक्शन करा एग्रेसीव हो जाए पिला प्रत्येक कथार रागि जाऊँगी चिड़ी जाऊँगी मानसिक अस्थिरता लगिक रोचे पढ़ापढ़ी फोकस कर पारना पिला वर्तमान समय नेगेटिव चलती आपंकर बुध में सूर्य राहु चलती नेगेटिव समय कंटिन्यू करुच्च बृहस्पति जेहेतु आप जतक एजुकेशन काराग्रह बक्री अच्छी नीच अच्छी एजुकेशन आप स्ट्रगल करेंगे एजुकेशन वर्तमान समय नेगेटिव रोचे आपण को मानसिक अस्थिरता लगिक रोचे प्रत्येक समय जातक रे काल सर्प दोष रोचे प्रत्येक कथा रे आपण स्ट्रगल करचंती हेल्थ को नेकी एवं आपंकर मानसिक स्थिति को नेकी वर्तमान समय नेगेटिव अच्छे एक बहुत भले अचीवमेंट आपण पाई परिबे 26 नवंबर 2021 परे परे बहुत भले समय आछि मानसिक स्थिरता पई गोटे प्रतिकार आपण करंतु राइट हैंड रो लिटिल फिंगर रे गोटे मून स्टोन पिनंतु मानसिक स्थिरता एवं फ्यूचर बहुत पॉजिटिव रहइबो प्रत्येक मंगलवार दिन शिवलिंग रे कंचा क्षीर छड़ंतु एवं महु मध्य आपंक नामकत्र समर्पण करंतु पिलार फ्यूचर पाई पिलार करियर पाई बहुत पॉजिटिव रहइबो ब्लैक कलर को टोटल अवॉइड करंतु व्हाइट कलर ग्रीन कलर एवं सिल्वर कलर को अधिक यूज करंतु बहुत भल फ्यूचर अच्छे पिलार बहुत भल एजुकेशन पाई परिबो पिला आउ जने कलर जुड़ सहित कथा हेलो हेलो सर नमस्कार नमस्कार कौन तो का विषय जानबे सर मो झियो विषय रे जानी बहुत कौन तो झियो को जन्म तारीख 14 January 2006 सर तार पढ़ा पढ़ी किंतु आउ सर्विस हो कि नहीं मेरे से अच्छा, किंतु रहे अच्छा अच्छा पढ़ा पढ़ी कौन करूँ ची आज हम प्लस टू फर्स्ट ईयर अच्छा इतने शीघ्र अपनों बेस्ट हो चुन्दी सर्विस पाई ना है जाने नहीं चाहूँ ची अच्छा प्लस टू कौन पढ़ चुन्दी आर्ट्स की साइंस पढ़ चुन्दी आर्ट्स अच्छा ठीक अच्छे आज्ञा आप हरस्कोप देखा आप लग्न कुंभ लग्न लग्नाधिपति शनि आप हरस्कोप जेहेतु सिक्स्थ हाउस बकरी अच्छी हेल्थ को लेकिन अधिका स्ट्रगल करेंगे आपड़ जेहेतु आप राशि रोचे मिथुन राशि आपंकर पुनर्वस नक्षत्र मिथुन राशि रोचे 7/3 जेहेतु मिथुन राशि लॉर्ड बुध आप जातक इलेवेन्थ हाउस शुक्र और सूर्य सहित कंजक्शन करुच्च बहुत पॉजिटिव रोचे पिला अधिका परिश्रम कर लाइफ अचीवमेंट पाइबापी प्रत्येक कथा स्ट्रगल कर वर्तमान समय चलती शनि दशा शनि शुक्र चलती बहुत पॉजिटिव अच्छी आपको बहुत भल समय आसो आप एजुकेशन 2022 अक्टोबर पर 6 अक्टोबर 2022 पर एजुकेशन बहुत भल आप उन्नति करेंगे एजुकेशन प्रॉपर हाइट पाई आपड़ विशेषकर देखूँ कॉमर्स फील्ड को आपड़ जापरेंगे विशेषकर MBA आप कले बहुत भल सर्विस अचीवमेंट आपर MBA HR मार्केटिंग आप करूँ बहुत भल सक्सेस आपको मिल पार जेहेतु बृहस्पति आप जातक पॉजिटिव अच्छी भाग्यस्थान पोजिशन अच्छी अधिका अनिष्ट अच्छे पिला अन्य को सम्मान करिबा अन्य को सहाय करिबा प्रत्येक जिनस पिला भितर रहउची मानसिक अस्थिरता लागिक रहउची पिला को प्रत्येक समय रे कन्फ्यूज हो जाउची पढ़ापढ़ी मध्य फोकस करि पारु नाही सेत पे गोटे प्रतिकार आपण करंतु राइट हैंड रो इंडेक्स फिंगर रे येलो सफर पिनंतु आपको एजुकेशन पई आपको फ्यूचर पई बहुत पॉजिटिव रहइबो ब्लैक कलर को टोटल अवॉइड करंतु
रेड कलर ग्रीन कलर एवं येलो कलर को अधिक यूज करूँ बहुत भल फ्यूचर अच्छी बहुत भल सक्से फ्यूचर में मिल पार दर्शक बंधु आलोचना करशेषकर आपंकर जहाँ भी प्रश्न आसी बहुत समय अधिक प्रश्न आसी मेरेज को लेकिन वैवाहिक दाम्पत्य सुख को लेकिन बहुत समय आप कन्फ्यूज हो जामती लाइफ पार्टनर आपन को मिल पारे कहीं बहुत समय मंगल दोष को लेकिन आप पेनिक रोच मंगल जदि आप जतक रोच लग्न सेकेंड हाउस फोर्थ हाउस सेवेन्थ हाउस एइथ हाउस ट्वेल्थ हाउस आपड़ मानि नौकरी आप जतक मंगल दोष क्रिएट हो किंतु केवल मंगल आप जतक अच्छी आप मांगलिक हे मंगल जदि अन्य एक नेगेटिव प्लानेट सहित एसोसिएट हो कंजक्शन करुच्चे मंगल दोष आप जतक क्रिएट हे से देखो कौन जतक जुग रोचे केमती आपड़ करेंगे प्रतिकार केमती लाइफ पार्टनर आपको मिल पारे केवे आप विभाव सेकेंड हाउस एवं लग्न फोर्थ हाउस सेवेन्थ हाउस एइथ हाउस ट्वेल्थ हाउस पर केमती प्लानेटर इनफ्लुएंस रोचे विलंब कारक ग्रह शनि एवं बृहस्पतिर जदि इनफ्लुएंस रोचे तेल मेरेज में अहेतुक विलंब हम शीघ्र कामी ग्रह जमीक चंद्र शुक्र मंगल सूर्य प्रभाव रोचे बहुत शीघ्र आप मेरेज हम मेरेज में जहाँ भी आप प्रोसेस करेंगे बहुत शीघ्र हो पार किंतु बृहस्पति शनि आप जतक जेहतु बकरी रोचान लग्न सेकेंड हाउस सेवेन्थ हाउस फोर्थ हाउस एइथ हाउस ट्वेल्थ हाउस आप स्ट्रगल करेंगे मेरेज पाई जहाँ भी आप प्रोसेस करेंगे बहुत लेट्रे आप मेरेज हम से देखो कौन जग रोच प्रपरली आप मेरेज हो पार मेरेज लाइफ पर कौन नेगेटिव जग रोच केमती करेंगे प्रतिकार आलोचना करवा आसंता काली आज समय ही रोची नमस्कार।